ସାବଧାନ, ଶୀତ ଦିନରେ ବଢୁଛି ହାର୍ଟ ଆଟାକର ବିପଦ। ଜାଣନ୍ତୁ କାହିଁକି? ଶୀତ ଦିନେ ତାପମାତ୍ରା ହ୍ରାସ ପାଇବା ଫଳରେ ରକ୍ତବାହୀ ନଳୀ ସଂକୁଚିତ ହୋଇ ରକ୍ତଚାପ ବୃଦ୍ଧି ପାଏ, ଯାହା ହୃତ୍ପିଣ୍ଡର ଅଧିକ ଚାପକୁ ବଢାଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଏହି ସମୟରେ ରକ୍ତ ଘନ ହୋଇ ଜମାଟ ବାନ୍ଧିବାରେ ଆଶଙ୍କା ବଢିଥାଏ, ଯାହା ହୃଦଘାତର ମୁଖ୍ୟ କାରଣ ସାଜେ। ବିଶେଷ କରି ବୟସ୍କ, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବିପଜ୍ଜନକ ହୋଇଥାଏ। ଅତ୍ୟଧିକ ଲୁଣର ସେବନ, ଶାରୀରିକ ପରିଶ୍ରମର ଅଭାବ ଏବଂ ସକାଳ ସମୟରେ ଶରୀରକୁ ହଠାତ୍ ଥଣ୍ଡା ସଂସ୍ପର୍ଶରେ ଆଣିବା ଏହି ବିପଦକୁ ଦ୍ୱିଗୁଣିତ କରିଥାଏ। ସୁରକ୍ଷିତ ରହିବା ପାଇଁ ଶରୀରକୁ ଉଷ୍ମ ରଖିବା ଏବଂ ନିୟମିତ ଯାଞ୍ଚ କରିବା ଆବଶ୍ୟକ।